ଭୁବନେଶ୍ୱର ଆଇଗଣିଆ ଆଳୁ କତିରେ ପହଞ୍ଚିଲା ପାଞ୍ଚଟି ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ ସବୁ ଗାଡ଼ି ଆସି ପହଞ୍ଚିଛି। ଆଳୁ ଗାଡ଼ି ଆସିବା ସ୍ୱାଭାବିକ ହୋଇନଥିବାରୁ ଗୋଦାମଗୁଡ଼ିକ ଖାଲି ପଡ଼ିଛି। ୟୁପିରୁ ବି ଆଳୁ ଗାଡ଼ି ଆସି ପହଞ୍ଚି ନାହିଁ। ବ୍ୟବସାୟୀଙ୍କ କହିବା କଥା ପ୍ରାୟ ଚାରିଦିନ ହେବ ଆଳୁ ଗାଡ଼ି ଆସିନଥିବା ବେଳେ ଆଜି ପଶ୍ଚିମବଙ୍ଗରୁ ପାଞ୍ଚଟି ଗାଡ଼ି ଆସି ପହଞ୍ଚିଛି। ଭୁବନେଶ୍ୱରରେ ପହଞ୍ଚିଲା ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ ପାଞ୍ଚଟି ଆଳୁ ଟ୍ରକ୍ ଆସିଥିବା କଥା କୁହାଯାଉଛି। ଆଳୁ ସଙ୍କଟ ବର୍ତ୍ତମାନ ଦେଖାଦେଇଛି ଏବଂ ଆଳୁ ଆସିପାରୁନଥିଲା ପୂର୍ବରୁ ପଶ୍ଚିମବଙ୍ଗରୁ ମଧ୍ୟ ଆସିପାରୁନଥିଲା। ପଶ୍ଚିମବଙ୍ଗ ପୋଲିସ କିଭଳି ନିଜର ଦମ ଦେଖାଉଥିଲେ ସେ ଚିତ୍ର ଆମେ ଦେଖି ଆସିଛୁ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି ଆଳୁ ଗାଡ଼ି। ପାଞ୍ଚଟି ଆଳୁ ଟ୍ରକ୍ ଆସି ପହଞ୍ଚିଛି। ପଶ୍ଚିମବଙ୍ଗରୁ ସବୁ ଗାଡ଼ି ଆସି ପହଞ୍ଚିଥିବା କଥା କୁହାଯାଉଛି। ଆଳୁ ଗାଡ଼ି ଆସିବା ସ୍ୱାଭାବିକ ହୋଇପାରୁନଥିବାରୁ ଗୋଦାମଗୁଡ଼ିକ ଖାଲି ଖାଲି ହୋଇ ପଡ଼ି ରହିଥିଲା। ଗୋଦାମଗୁଡ଼ିକ ଖାଁ ଖାଁ ଲାଗୁଥିଲା ଏବଂ ଗ୍ରାହକଙ୍କୁ ବି ସୁହାଇଲା ଭଳି ଆଳୁର ଦର ନଥିଲା ଏବଂ ବର୍ତ୍ତମାନ ୟୁପିରୁ ବି ଆଳୁ ଗାଡ଼ି ଆସି ପହଞ୍ଚି ନାହିଁ। କିନ୍ତୁ ଭୁବନେଶ୍ୱରରେ ପାଞ୍ଚଟି ଆଳୁ ଟ୍ରକ୍ ଆସି ପହଞ୍ଚିଥିବା କଥା କୁହାଯାଉଛି। ବ୍ୟବସାୟୀମାନଙ୍କର ଯାହା କହିବା କଥା ପ୍ରାୟ ଚାରିଦିନ ହେବ ଆଳୁ ଗାଡ଼ି ଆସିନଥିଲା ଏବଂ ଆଜି ଭୁବନେଶ୍ୱରରେ ପହଞ୍ଚିଛି ଆଳୁ ଗାଡ଼ି। ପାଞ୍ଚଟି ଆଳୁ ଟ୍ରକ୍ ଆସି ପହଞ୍ଚିଥିବା ନେଇ ସୂଚନା ଆସି ପହଞ୍ଚୁଛି। ବ୍ୟବସାୟୀଙ୍କର ଯାହା ପ୍ରତିକ୍ରିୟା ଆସି ପହଞ୍ଚୁଥିଲା ପାଖାପାଖି ତିନିରୁ ଚାରିଦିନ ହେବ ଆଳୁ ଆସି ଗୋଦାମରେ ପହଞ୍ଚି ପାରିନଥିଲା, ଆଳୁ ଗାଡ଼ି ପହଞ୍ଚି ପାରିନଥିଲା ଏବଂ ବର୍ତ୍ତମାନ ପାଞ୍ଚଟି ଆଳୁ ଟ୍ରକ୍ ଆସି ପହଞ୍ଚିଛି ଭୁବନେଶ୍ୱରରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିନ୍ମୟ ସାହୁ ସିଧାସଳଖ ଯୋଡ଼ି ରହିଛନ୍ତି। ଚିନ୍ମୟ, ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି, ଏ ବ୍ୟବସାୟୀଙ୍କର ଯାହା ପ୍ରତିକ୍ରିୟା ରହୁଛି ବା ବ୍ୟବସାୟୀଙ୍କର କହିବା କଥା ଚାରିଦିନ ପରେ ଆଳୁ ଆସି ପହଞ୍ଚିଛି। ନିହାତି ଭାବରେ ଆପଣ ଯେମିତି ପ୍ରଥମେ ଆପଣ ଭିଜୁଆଲ ଦେଖିବାକୁ ଚାହିଁବେ, ଆମେ ଲଗାତାର ଭାବରେ ଦେଖୁଥିଲେ ଚାରିଦିନ ହେଲାଣି ଆଳୁ ଟ୍ରକ୍ ଆସୁନଥିଲା ଏବଂ ଆଳୁର ସର୍ଟେଜ ଥିଲା। ଆଉ ଆଜି ଯଦି ଦେଖୁଛେ ସକାଳୁ ପାଞ୍ଚଟା ଟ୍ରକ୍ ବର୍ତ୍ତମାନ ଆସିକି ଆଇଗଣିଆରେ ପହଞ୍ଚି ସାରିଛି। ଇଏ ହେଉଛି ତାର ଚିତ୍ର, ଆପଣଙ୍କୁ ଦେଖେଇବି। ପାଞ୍ଚଟି ଟ୍ରକ୍ରୁ ବର୍ତ୍ତମାନ ଅନଲୋଡ ମଧ୍ୟ ଚାଲିଛି ଏବଂ ଯାହା ଲାଗୁଛି କି ସ୍ୱାଭାବିକ ହୋଇପାରେ ଆଳୁ ଦର, କାରଣ ଏସବୁ ଟ୍ରକ୍ ଗୁଡ଼ିକ ପଶ୍ଚିମବଙ୍ଗରୁ ଆସିଛି। ପୂର୍ବରୁ ଆମେ ଦେଖୁଛେ ଯେଭଳି ଭାବରେ ବର୍ଡରରେ ଆଳୁ ଗାଡ଼ିଗୁଡ଼ିକୁ ଅଟକି ଦିଆଯାଇଥିଲା, ଆଜି ଯଦି କହିବା ସେଗୁଡ଼ିକ କିଛି ଦିନ ମାତ୍ରାରେ ଯଦି ଆମେ ଚାରିଦିନ ଲଗାତାର ଦେଖିଛେ ଟ୍ରକ୍ ଗୁଡ଼ିକ ଆସୁନଥିଲା ଏବଂ ଆଜି ଆମେ ସକାଳୁ ଯାହା ଦୃଶ୍ୟ ଦେଖୁଛେ ପାଞ୍ଚଟି ଟ୍ରକ୍ ବର୍ତ୍ତମାନ ଆସି ଆଇଗଣିଆରେ ପହଞ୍ଚି ସାରିଛି ଏବଂ ଆସ୍ତେ ଆସ୍ତେ ଗାଡ଼ି ଗୁଡ଼ିକ ଆସୁଛି ଏବଂ କେବଳ ଯଦି କହିବା ଆମେ ପଶ୍ଚିମବଙ୍ଗ ୟୁପିରୁ ମଧ୍ୟ ଗାଡ଼ି ଗୁଡ଼ିକ ଆସୁଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ପହଞ୍ଚିଲା ପରେ ସ୍ୱାଭାବିକ ହୋଇପାରେ ଆଳୁ ଦର ଏବଂ ପଶ୍ଚିମବଙ୍ଗରୁ ଯେଉଁ ପାଞ୍ଚଟି ଗାଡ଼ି ଆସିକି ପହଞ୍ଚି ସାରିଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଆସିବ ଏବଂ ଆଳୁ ଦର ସ୍ୱାଭାବିକ ଭାବରେ ଯଦି କହିବା ରେଟ୍ ଖସିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ ଯେଉଁ ଲୋକାଲ ଆଳୁ ଅଛି ତାକୁ ମଧ୍ୟ ଷ୍ଟୋର କରିକି ରଖାହେଇଛି। ଯେମିତି ଆମେ ପୂର୍ବରୁ କହୁଥିଲେ କି ସର୍ଟେଜ ହବ ବା ଆଳୁର ଗୋଟେ ଯଦି ଆମେ ଦେଖୁଛେ ଆଳୁ ମିଳୁନଥିଲା ଚାରିଦିନ ହେଲାଣି, ଗାଡ଼ି ନଥିଲା, ଆଳୁ ମିଳୁନଥିଲା, ବର୍ତ୍ତମାନ ସବୁ କିଛି ଯଦି କହିବା ଗୋଟେ ନିୟନ୍ତ୍ରଣ ହୋଇଛି, ନିୟନ୍ତ୍ରଣକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖୁଛେ ଆଳୁର ଦର ମଧ୍ୟ କମୁଛି। ଷ୍ଟୋରର ମଧ୍ୟ ଦେଖେବି ସ୍ଥିତି, ଷ୍ଟୋରରେ ମଧ୍ୟ ଯେହେତୁ ଗୋଦାମର ଇଏ ହେଉଛି ଚିତ୍ର, ଆଳୁ ଗୁଡ଼ିକ ଅନଲୋଡ ପରେ ଷ୍ଟୋରକୁ ଆସିବ। ଆଜ୍ଞା, ଆଳୁ ଆପଣ ମୁଁ କହିବିନି, ଆମର ଗାଡ଼ି କାରଣ ମୁଁ କହିବି, ଆମର ଗାଡ଼ି ନାଇଁ ନାଇଁ ଆମର ଓଡ଼ିଶା ଗାଡ଼ି, ଆମେ ଛୋଟ ଗାଡ଼ି ଚଲଉଛୁ, ଆମେ କିଛି କହିପାରିବୁନି। ବେଙ୍ଗଲରୁ ଆଳୁ ଆସୁନି ତେଣୁ ଗୋଦାମରେ ଆଳୁ ନାହିଁ, ହେଇପାରେ କହିହଉନି, ହେଇପାରେ ସ୍ୱାଭାବିକ ହେଇପାରେ। ଆଉ କିଛି ମଧ୍ୟ ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହିଁବି, ଇଏ ହେଉଛି ଗୋଦାମର ଚିତ୍ର କିନ୍ତୁ ଆଳୁ ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି ଆଳୁ ଟ୍ରକ୍ରେ ଅନଲୋଡ ହେଉଥିଲା, ଆଉ କିଛି ଚିତ୍ର ମଧ୍ୟ ଦେଖେଇବେ। ବର୍ତ୍ତମାନ ଲୋକାଲର ଯେଉଁ ଆଳୁ ଗୁଡ଼ିକ ଅଛି ତାକୁ ମଧ୍ୟ ଶୁଖାଯାଉଛି, ଇଏ ହେଉଛି ତାର ଚିତ୍ର, ଲୋକାଲ ଆଳୁ ଗୁଡ଼ିକ ଶୁଖାଯାଉଛି। କିଭଳି ଭାବରେ ସ୍ଥିତିକୁ ଯଦି କହିବା ନିୟନ୍ତ୍ରଣ କରାଯାଇପାରିବ, ଅସ୍ୱାଭାବିକ ଭାବରେ ଯେମିତି ଆମେ ଦେଖୁଥିଲେ କି ଆଳୁ ଦର ବଢୁଛି, ଆଳୁ ମାର୍କେଟରେ ନାହିଁ ଯାହା ଚର୍ଚ୍ଚା ହେଉଥିଲା, ଆଜି ସକାଳୁ କିଛି ଭିନ୍ନ ଚିତ୍ର ଦେଖାଯାଉଛି। ଲାଗୁଛି ଆଜି ସ୍ୱାଭାବିକ ହୋଇପାରେ ଆଳୁ ଦର, କାରଣ ପଶ୍ଚିମବଙ୍ଗରୁ ପାଞ୍ଚଟି ଟ୍ରକ୍ ଆସିସାରିଛି, ଅନ୍ୟ ଟ୍ରକ୍ ଗୁଡ଼ିକ ମଧ୍ୟ ଆସୁଛି ଏବଂ ଲୋକାଲର ଯେଉଁ ଆଳୁ ଗୁଡ଼ିକ ଅଛି ତାକୁ ମଧ୍ୟ ଗୋଦାମରେ ବର୍ତ୍ତମାନ ଶୁଖାଯାଇଛି। ପରବର୍ତ୍ତୀ ସମୟରେ ଏହା ମଧ୍ୟ ଗ୍ରାହକଙ୍କ ପାଖରେ ପହଞ୍ଚିବ ଏବଂ ଅନ୍ୟପଟେ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଗୁଡ଼ିକ ଅଟକି ଥିଲା ସେ ଗାଡ଼ିଗୁଡ଼ିକ ମଧ୍ୟ ବାହାରି ସାରିଲାଣି ଏବଂ ଅନ୍ୟପଟେ ୟୁପିର ଯେଉଁ ଗାଡ଼ିଗୁଡ଼ିକୁ ପୂର୍ବରୁ ସରକାର କହୁଥିଲେ ୟୁପିରୁ ଆଳୁ ଗୁଡ଼ିକ ଆସିବ ସେ ଗାଡ଼ି ମଧ୍ୟ ବର୍ତ୍ତମାନ ବାହାରିଛି ଏବଂ ସେ ଗାଡ଼ି ଯଦି ଆସି ପହଞ୍ଚୁଛି ଆମେ ଦେଖୁଛେ ପଶ୍ଚିମବଙ୍ଗ ଆଳୁ ଏବଂ ୟୁପି ଆଳୁ ଆସିସାରିବା ପରେ ସ୍ୱାଭାବିକ ହୋଇପାରେ ଆଳୁର ଦର ଏବଂ
ଲଗାତାର ଆମେ ଚାରିଦିନ ଯେମିତି ଦେଖୁଥିଲେ ଆଳୁ ଗାଡି ଆସିନଥିଲା, ଆଳୁ ଦର ଟିକେ ଚଢା ଥିଲା ବା ଆଳୁ ମିଳୁନଥିଲା ଚର୍ଚ୍ଚା ହେଉଥିଲା, ଆଜି ବୋଧହୁଏ ସେଥିରେ ରୋକ ଲାଗିପାରିବ ଏବଂ ସ୍ୱାଭାବିକ ହୋଇପାରିବ ଆଳୁ ଦର। ମାଧୁରୀ ବିଲକୁଲ ଯେଉଁ କଥା ଆପଣ ଚିନ୍ମୟ କହୁଛନ୍ତି ଆଜି ସେଥିରେ ବ୍ରେକ୍ ଲାଗିପାରେ ଏବଂ ଇଏ ହେଉଛି ଟିକେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।